ଛାଡ଼ ମମି। ମୁଁ ଆଜି କିଛି ଶୁଣିବିନି ମମି। ତୁ ସତ କହ, ମୋ ଦାଦିଙ୍କୁ ଗାଡ଼ି ଆକ୍ସିଡେଣ୍ଟ କରି ମାରି ଦିଆଯାଇଥିଲା ନା ତାକୁ ଜାଣି ଶୁଣି ଆକ୍ସିଡେଣ୍ଟ କରାଯାଇଥିଲା? ଆରେ ଗଜେନ୍ଦ୍ର, ତୋ ଦାଦି ତାଙ୍କ ନିଜ ଗାଡ଼ିରେ ନିଜେ ନିଜେ ଆକ୍ସିଡେଣ୍ଟ ହେଇ ମରି ଯାଇଥିଲେ। ମିଛ କହୁଛୁ ତୁ। ମୁଁ ମିଛ କହୁଛି? ହଁ, ମିଛ କହୁଛୁ ତୁ। ଏକଥା ମୁଁ କହୁନି, ତୁଣ୍ଡ ବାଇଦ ଶ୍ରହସ ଘୋଷ। ଏକଥା ଲୋକେ ମାନେ କହୁଛନ୍ତି, ଦାଦିଙ୍କୁ ପ୍ରି ପ୍ଲାନ୍ କରି ମାରି ଦିଆଯାଇଥିଲା। କଣ କହିଲୁ? ମୋ ସ୍ୱାମୀଙ୍କୁ ପ୍ରି ପ୍ଲାନ୍ କରି ମାରି ଦେଇଥିଲା? ହଁ। ତାହେଲେ କହ ଗଜେନ୍ଦ୍ର, କହ, ମୋ ସ୍ୱାମୀକୁ କିଏ ପ୍ରି ପ୍ଲାନ୍ କରି ମର୍ଡର କରିଛି? ଶୁଣ ମମି, ଦାଦିଙ୍କୁ କେମିତି ମାରି ଦିଆଯାଇଥିଲା ସେ କଥା ତୁ ସ୍ତ୍ରୀ ହେଇ ଜାଣିବାକୁ ଚାହୁଁନୁ। କେମିତି ମମି, କେମିତି? ସେଇଟା ଏବେ ପୋଲିସ କଷ୍ଟଡିରେ। ତୁ ଶୁଣିଲେ ଆଶ୍ଚର୍ଯ୍ୟ ହବୁ ମମି, ମୋ ଦାଦିଙ୍କୁ ପ୍ରି ପ୍ଲାନ୍ କରି ମାରି ଦିଆଯାଇଥିଲା। ହଁ ବେଟା, ତୁ ପା କହିଲୁ ତୋ ଦାଦିକୁ ପ୍ରି ପ୍ଲାନ୍ କରି ମାରି ଦିଆଯାଇଥିଲା। ହେଲେ କିଏ ମାରିଥିଲା ପ୍ରି ପ୍ଲାନ୍ କରିକି? କହ, ତୋ ଦାଦିକୁ କିଏ ମର୍ଡର କରିଛି? ସେ ଆଉ କେହି ନୁହେଁ ମମି, ଆମ ଘରକୁ ଆସୁଥିବା ସେ ଇଗଲ ଅଙ୍କଲ। ନାଇଁ, ନା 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 ନା, ଇଗଲ ଅଙ୍କଲ? ନା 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 ନା, ମତେ କାହିଁ ବିଶ୍ୱାସ ହଉନି। ଇଏ ସବୁ ମିଛ କଥା। ହଁ ମମି, ସେ ଇଗଲ ଅଙ୍କଲ ଆମ ଦାଦିଙ୍କୁ ମର୍ଡର କରିଛନ୍ତି। ତୁ ବି କୁଆଡ଼େ ତାଙ୍କ ସହିତ ସାମିଲ ଅଛୁ ମମି। ଯାହା ହେଲେ ବି ସେ ମୋ ସ୍ୱାମୀ। ମୋ ସ୍ୱାମୀକୁ ମୁଁ ନିଜେ ମାରିଦେବି? ହେଲେ ଆଉ ନୁହେଁ ମମି, ମୁଁ ତାର ନିଶ୍ଚୟ ପର୍ଦ୍ଦାଫାଶ କରିବି। ମୋ ଦାଦିଙ୍କ ମର୍ଡର କେମିତି ହେଇଥିଲା ଆଉ କାହିଁକି ହେଇଥିଲା, ମୁଁ ତାର ପର୍ଦ୍ଦାଫାଶ କରିବି ମମି। ଆସୁଛି ମମି।